ବୋଉ ପିଲାଦିନେ ତୁ ଦହି ମୁଁ ଥାଉ ମୁଁ ଆଠେ ଆଠେ ଯାଇ ତୋ ଦହି ମାକୁ ମାରି ବସେ ତୁମ ହାତକୁ ଛନ୍ଦି ଦେଇ ଦାଣ୍ଡ ଖୁଣ୍ଟରେ ବାନ୍ଧି ଦଉ ତେନ୍ତୁଳି ଛାଟରେ ମାରୁ ଆଜି ଏତେ ବଡ ପାପ କରିଦେଲି ତୁ ମତେ କିଛି ବି ଦଣ୍ଡ ଦବୁନି ଏ ବୋଉ ସେମିତି ତେନ୍ତୁଳି ଛାଟରେ ବାଡେଇ ବାଡେଇ ତୁ ମତେ ଘରୁ ବିଦା କରିଦେ ଏ ବୋଉ ବହୁତ ପାରିବିନି ମୁଁ ତତେ ତ କାନ୍ନାର ନିୟମ କଥା ତ ବଦଳି ଯାଏ ବଦଳେ ନା ଏ ବୋଉ ବଦଳେ